ତମ ନାଁ କଣ? ସୀତା। ଏ ଯୋଉ ଗାଁଟା ଦେଖାଯାଉଛି ତାକୁ ମଧୁପୁର କହନ୍ତି। ହଁ, ଆପଣ ଆମ ଗାଁକୁ ଯିବେ? ହଁ, ଟିକେ ହରି ମହାପାତ୍ରଙ୍କ ଘର ଦେଖେଇଦେବ? ଦେଖେଇ ଦିଅନ୍ତି ଯେ, ହେଲେ ମୁଁ ଚାଲିଗଲେ ଏ ଛେଳି ଗୁଡାକ। ଆଚ୍ଛା ଆଚ୍ଛା, ମୁଁ ପାଇଯିବି ଯେ। ତମର ଗୋଟେ ଫଟୋ ଉଠେଇବି? ମତେ ଲାଜ ଲାଗିବ। ମୋ ପାଖରେ ଲାଜ କଣ? ଘୁଞ୍ଚ, ପଛ ଘୁଞ୍ଚ। ହାତ ଖସ, ଏବେ ଟିକେ ହସ। ମୁଁ ଯାଉଛି ସୀତା, ଗାଁରେ ପୁଣି ଦେଖା ହବ। ନମସ୍କାର ଆଜ୍ଞା। ନମସ୍କାର। ବାଟ ପାଇବାକୁ କିଛି ଅସୁବିଧା ହେଲାନି ତ? ଅସୁବିଧା କାହିଁ ହବ, ଆପଣ ତ ବାଟ ବତେଇ ଦେଇଥିଲେ। ମୁଁ ଆସିଲାବେଳକୁ ଯଦି ଆପଣ ଘରେ ନଥାନ୍ତେ ତାହେଲେ ଅସୁବିଧା ହେଇଥାନ୍ତା। ଘରେ ରହିନଥାନ୍ତି କେମିତି? ଆପଣ କହିଥିଲେ ପରା ଆଜି ଆସିବେ ବୋଲି, ଆଉ ଏଠି ଛିଡ଼ା ହେଲେ କାହିଁକି? ଆସନ୍ତୁ ଭିତରକୁ ଯିବା। ଏ ରତନୀ, ଆରେ ଦେଖିବା କିଏ ଆସିଛନ୍ତି, ବସନ୍ତୁ। ଆଜ୍ଞା, ମୁଁ ଆପଣଙ୍କ ଘରକୁ ଆସିକି ଆପଣଙ୍କୁ ହଇରାଣ କରୁନି ତ ହରିବାବୁ? ନାଇଁ ଆଜ୍ଞା, ହଇରାଣ କଣ, ଆପଣଙ୍କ ପରି ଲୋକଙ୍କ ପାଦ ଆମ ଘରେ ପଡିଛି, ଏଇଟା ତ ଆମ ଭାଗ୍ୟ ଆଜ୍ଞା, ନହେଲେ ଆମେ କିଏ ଆଉ ଆପଣ କିଏ? ଦିଦି, ମୋ ଭଉଣୀ ରତନୀ। ନମସ୍କାର। ନମସ୍କାର ଭାବନା ଦିଦି, ମୁଁ କହୁନଥିଲି ତୁ ଗଲୁ ଦିଦିଙ୍କ ପାଇଁ ଟିକେ ଚା କରିବୁ। ନାଇଁ ନାଇଁ, ଚା ଦରକାର ନାହିଁ। ନାଇଁ ଦିଦି, ଏତେ ବାଟରୁ ଆସିଛନ୍ତି, ଟିକେ ଚା ପିଇବେ ନା। ଆଉ ତୁ ଠିଆ କଣ ହେଲୁ? ଯା ଯାଉଛି। ହରିବାବୁ, ଆପଣଙ୍କ ଗାଁର ପାହାଡ଼, ପାହାଡ଼ ତଳେ ଛୋଟ ଛୋଟ ଗାଁ, ଧାନ ବିଲ, ଏସବୁ ଦେଖି ଯେମିତି ଲାଗିଲା ଗୋଟେ ଆର୍ଟିଷ୍ଟ କି ଆଙ୍କି ଦେଇଛି। ଆଜି ଆପଣ ନୂଆ କରି ଆସିଛନ୍ତି ତ, ସେଇଥିପାଇଁ ଆପଣଙ୍କୁ ଭଲ ଲାଗୁଛି। ଦିଦି, ଆପଣ ଧୁଆଧୁଇ ହେବେନି? ଧୁଆଧୁଇ ହେବି ଯେ, ଗାଡ଼ିରୁ ଆଟା ଚିଟା ଆଣିନି ତ। ଓହୋ, ମୁଁ ନେଇ ଆସୁଛି। ସତରେ ରତନୀ, ତମ ଗାଁଟା ଭାରି ସୁନ୍ଦର, ସବୁଦିନ ପାଇଁ ଏଇଠି ରହିଯିବାକୁ ମନ ହଉଛି। ଯେତେ ଯାହା ହେଲେ ବି ମୁଁ ଜାଣିଛି ଆପଣ ଏଠି ଆଦୌ ରହିପାରିବେନି। ଆଚ୍ଛା, କାଲି ଆସିଲା ବେଳେ ତମ ଗାଁର ଗୋଟେ ବାହାସା ହେଇଥିବା ଝିଅଟେ ଦେଖିଲି, କଣ ତା ନାଁଟା କହିଲେ ତ? ହଁ, ସୀତା। ତମେ ତାକୁ ଚିହ୍ନିଛ? ଆମ ଗାଁ ଝିଅ, ଚିହ୍ନିବିନି କେମିତି? ବିଚାରି ବଡ଼ ଦୁଃଖରେ ଅଛି। କଣ ତା ରହିଛି ଏତେ ସୁନ୍ଦର ଝିଅଟା? ଛାଡ଼ନ୍ତୁ, ଆପଣ ସେଥିରୁ କଣ ପାଇବେ, ତା ଭାଗ୍ୟ ନେଇ ସେ ଅଛି। ତମ ଗାଁ ସରପଞ୍ଚ ପୁଅ କୁଆଡ଼େ ଆପଣ କେମିତି ଜାଣିଲେ? ଖବରକାଗଜରେ ଜାଣିଲି। ମିଛ କଥା, ଆମ ଗାଁ ଖବର ପୁଣି ଖବରକାଗଜରେ ବାହାରିବ? ସତରେ ଆପଣ କେମିତି ଜାଣିଲେ? ସମାଜ ସେବା କରିବା ପାଇଁ ଆମର ଗୋଟେ ବେସରକାରୀ ସଂସ୍ଥା ଅଛି, ତମ ଭାଇ ସେଠିକି ଯାଇ ସୀତା କଥା ଆମ ଆଗରେ କହୁଥିଲେ, ଘଟଣାଟା ତାହେଲେ ସତ? ସରପଞ୍ଚ ପୁଅ ମନୁଟା ଅତି ବାଜେ ପ୍ରକୃତିର, ସେ ଏବେ ବି ସୀତା ବା ପଛେ ଲାଗିଛି। ଗାଁ ଲୋକେ ତାକୁ କେହି କିଛି କହୁନାହାନ୍ତି, କିଏ କହିବ? ଅଭାବ ଅସୁବିଧା ବେଳେ ଏ ଗାଁର ଲୋକମାନେ ସରପଞ୍ଚଙ୍କଠୁ କର ଜାଣି ଚଳନ୍ତି, ତାଙ୍କ ପୁଅ ବିରୁଦ୍ଧରେ କହି କିଏ କିଏ ତାଙ୍କ ଶତ୍ରୁ ହେବାକୁ ଚାହିଁବ? ଆଚ୍ଛା ରତନୀ, ସୀତା ବାହାସା ହେଇକି ବି ବାପ ଘରେ କାହିଁ ରହୁଛି? ଶାଶୁ ଘର ଲୋକ ଯେତେବେଳେ ବିଦା କରିଦେଲେ ବାପ ନ ରହିବା କୋଉଠି ରହିବ? କିଛି ତ ଗୋଟେ କାରଣ ଥିବ, କଣ ପାଇଁ ସେମାନେ ତାକୁ ବିଦା କରିଦେଲେ? ଏଇ ଯୌତୁକ ପାଇଁ।
ବାହାଘରର ମାସକ ପରେ ସୀତାବା ଫେରି ଆସିଲା। ଭରତ ମଶା ତାକୁ ନେଇ ପୁଣି ଥରେ ଛାଡ଼ିବାକୁ ଯାଇଥିଲେ, ହେଲେ ସେମାନେ ତାକୁ ଫେରେଇ ଦେଲେ। ସୀତା ପାଇଁ ତମକୁ ବ୍ୟସ୍ତ ଲାଗେନି ରତନି? ଲାଗେ, ହେଲେ ମୁଁ କ'ଣ କରିପାରିବି କହୁନାହାନ୍ତି। ମତେ ଟିକେ ସୀତା ଘରକୁ ନେଇ ଯାଇପାରିବ? ହଁ। ମଉସା, ସୀତା ବା ଘରେ ନାହିଁ କି? ହେଲେ ପାଣି ପିଇ ଯାଇଛି ମା। ତୋ ସାଙ୍ଗରେ ଝିଅଟି କିଏ କି? ମୁଁ ତାକୁ ଚିହ୍ନି ପାରୁନି। ତମେ ତାଙ୍କୁ ଚିହ୍ନିନ, ମୋ ଘର ଏଠି ନୁହେଁ। ଆପଣ ଭଲ ଅଛନ୍ତି ତ ମଉସା? କ'ଣ ଆଉ ଭଲ ଅଛି ମା, କାଲିଠୁ ଦେହଟା ଭଲ ନାହିଁ, ଗାଧେଇଯିବି ବୋଲି ଏଠି ବସିଛି ଆଉ। ଆଚ୍ଛା ମଉସା, ସୀତା କ'ଣ ଆଉ ତା ଶାଶୁ ଘରକୁ ଯିବନି? ଆପଣ ବୋଧେ ଖରାପ ଭାବିଲେ, ରତନୀଠୁ ସୀତା ବିଷୟରେ ଶୁଣିଥିଲି ତ ସେଇଥିପାଇଁ ପଚାରିଦେଲି। ନାଇଁ ଲୋ ମା, ଖରାପ ଭାବିବି କାହିଁକି? ବାହାଲା ଝିଅ ଶାଶୁଘରକୁ ନଗଲେ ଲୋକ ତ କହିବେ, ଆଉ ମୋର ପାଇଁ ତାକୁ ବହୁତ କଥା ଶୁଣିବାକୁ ପଡ଼ୁଛି। ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି ମଉସା। ମୋର ଭୁଲ କ'ଣ କି ମା? ଆମ ସରପଞ୍ଚ ପୁଅଟା ଅତି ବାଜ୍ୟ ପ୍ରକୃତିର ପିଲାଟାଏ, ମୁଁ କାମ ଧନ୍ଦା ଗଲାବେଳେ ସୀତା ଏକୁଟିଆ ବେଳେବେଳେ ଘରେ ରହେ, ସେଇ ଡରରେ ମୁଁ ତାର ବାହାଘର କରିବାକୁ ଲାଗି ପଡ଼ିଲି, ଆଉ ବହୁତ ଖୋଜାଖୋଜି କରି ଭଲ ପ୍ରସ୍ତାବଟି ବି ପାଇଥିଲି। ଭଲ ପ୍ରସ୍ତାବ ତ ପାଇଲେ, ତାହେଲେ ଅସୁବିଧା କୋଉଠି ରହିଲା? ଅସୁବିଧା କୋଉ ନଥିଲା ମା, କଥାବାର୍ତ୍ତା ସରିଗଲା, ବାହାଘର ଦିନ ବି ସ୍ଥିର ହେଇଗଲା। ମୁଁ ତ ଗରିବ ଲୋକ, ଯାହା ଜମିବାଡ଼ି ଥିଲା ସରପଞ୍ଚ ପାଖରେ ବନ୍ଧା ପକାଇ ଟଙ୍କା ଆଣିଲି, ବାହାଘର କରି ଝିଅକୁ ଶାଶୁଘରକୁ ବିଦା କରିଦେଲି। ଝିଅକୁ ତ ଶାଶୁଘରକୁ ବିଦା କଲେ, ସେ ପୁଣି ଫେରି ଆସିଲା କାହିଁକି? ଯୌତୁକ ପାଇଁ ମା, ବାହାଘର ଦୁଇ ତିନି ଦିନ ଥାଏ ସେମାନେ ଗୋଟେ ଚିଠି ପଠେଇଲେ, ମୁଁ ତ ମୂର୍ଖ ଲୋକ ପଢ଼ିପାରିବିନି, ଆଉ କାହା ହାତରେ ପଢ଼େଇ ବୋଲି ତାକୁ କୋଉଠି ରଖିଦେଲି ଯେ ଆଉ ଖୋଜି ଖୋଜି ପାଇଲିନି। ଚିଠିରେ କ'ଣ ଲେଖା ଥିଲା ଆପଣ ଆଉ ଜାଣିନାହାନ୍ତି? ଯୌତୁକ ତାଲିକା ଥିଲା ମା, କଥାବାର୍ତ୍ତା ବେଳେ ଯୌତୁକ ବାବଦରେ କିଛି ଆଲୋଚନା ହେଇନଥିଲା, ସେଇଥିପାଇଁ ମୁଁ ଚିଠିରେ ଗୁରୁତ୍ୱ ଦେଇନଥିଲି। ମୋର ହାତରେ ମୋ ଝିଅର ଭବିଷ୍ୟତ ଜାଳି ପଡ଼ି ପାଉଁଶ କରିଦେଲି ମା। କାହିଁ କାନ୍ଦୁଛ ମଉସା? ଯାହା ହବାର ଥିଲା ହେଇଗଲା, ତମେ ଗାଧେଇ ଯାଅ, ଆମେ ସୀତା ବାବୁ ଅପେକ୍ଷା କରିଛୁ। ତତେ ଦେଖା କରିବା ପାଇଁ ଦିଦି କେତେବେଳେ ଅପେକ୍ଷା କରିଛନ୍ତି? ହଁ, ଦିଦିଙ୍କ ସହିତ କାଲି ଦେଖା ହେଇଥିଲା। ତୁ ତମକୁ ବାହାରେ ବସେଇ ଦେଇଛୁ, ବାପା ଘରେ ନାହାନ୍ତି? ଆମକୁ ଘର ଜଗେଇ ଦେଇ ମଉସା ଗାଧେଇବାକୁ ଗଲେ। ବସୁନ। ଆଚ୍ଛା ସୀତା, ଯୌତୁକ ପାଇଁ ଶାଶୁଘର ଲୋକ ତୁମ ଉପରେ ଅତ୍ୟାଚାର କଲେ, ପଛ କଥା କାହିଁକି ମନେ ପକାଉଛନ୍ତି ଦିଦି? ମୋ ଭାଗ୍ୟରେ ଯାହା ହବାର ଥିଲା ହେଇଗଲା। ତମ ବାପା ପରା ପୁଣି ଥରେ ତମକୁ ଶାଶୁଘରେ ଛାଡ଼ିବାକୁ ଯାଇଥିଲେ? ଖାଲି ଯାଇଥିଲେ ନୁହେଁ, ବାକି ଯୌତୁକ ବାବଦକୁ ଜମିବାଡ଼ି ସବୁ ତାଙ୍କ ନାଁରେ କରିଦେବେ ବୋଲି ବି କହିଥିଲେ। ଆମ ଜମି ସବୁ ବନ୍ଧା ପଡ଼ିଛି ବୋଲି ସେମାନେ ତ ରାଜି ହେଲେନି, ଓଲଟି ତାଙ୍କ ପୁଅ ଘରୁ ପଳେଇଛନ୍ତି ବୋଲି ବାପାଙ୍କୁ ଦୋଷ ଦେଲେ। ତମ ବର କ'ଣ ସତରେ ଘରୁ ପଳେଇଛନ୍ତି? ସତରେ କି ମିଛରେ ମୁଁ ଜାଣିନି, ହେଲେ ସେଦିନ ସେ ଘରେ ନଥିଲେ, ଏବେ ଶୁଣୁଛି ସେ ଗାଁରେ ଆସି ରହୁଛନ୍ତି। ତମର ଶାଶୁଘରକୁ ଫେରିଯିବାକୁ ଇଚ୍ଛା ହୁଏନି ସୀତା? ଶାଶୁଘରେ ବୋହୁ ପଣିଆ କରିବା ପାଇଁ କୋଉ ଝିଅ ଚାହେଁନି, ଯୌତୁକ ପାଇଁ ତ ମୋତେ ଫେରେଇ ଦେଇଥିଲେ, ଏବେ ଏଠି ଯେଉଁ ନିନ୍ଦା ଅପବାଦ, ତାକୁ ନେଇ ମୁଁ ଶାଶୁଘରେ କେମିତି ଯିବି? ତମ ଉପରେ ଯେଉଁ ଅନ୍ୟାୟ ହେଉଛି ତା ବିରୁଦ୍ଧରେ ତୁମେ ମୁହଁ କାହିଁ ଖୋଲୁନ? ମୁହଁ ଖୋଲିବି କୋଉ ସାହସରେ ଦିଦି? ଗରିବ ହବାଟା ମଣିଷର ସବୁଠାରୁ ବଡ଼ ଅଭିଶାପ, ଆଉ ଗରିବ ହେଲେ ସବୁ ଚୁପଚାପ ସହିଯିବାକୁ ପଡ଼ିବ। ସେଇଟା ତମର ଭୁଲ ଚିନ୍ତାଧାରା ସୀତା, ତମମାନଙ୍କର ଏଇ ଅବସ୍ଥା ପାଇଁ ତମେ ନିଜେ ହିଁ ସବୁ ଦାୟୀ। ତମେ ବ୍ୟସ୍ତ ହୁଅନି, ଦେଖିବ ତମେ ନିଶ୍ଚୟ ଶାଶୁଘରକୁ ଫେରିଯିବ। ମିଛ ଆଶା ଆଉ କାହିଁକି ଦଉଛନ୍ତି ଦିଦି? ମୁଁ ଜାଣିଛି ମୋର ଆଉ ସେଠିକି ଯିବାର ନାହିଁ, ସାରା ଜୀବନ ମୋତେ ଏଇ ଗାଁରେ କଟେଇବାକୁ ପଡ଼ିବ। ମୁଁ ମିଛ କଥା କହୁନି ସୀତା, ତମରି ମାନଙ୍କ ପାଇଁ ମୋତେ ଏଇ ଗାଁରେ କିଛି ଦିନ ରହିବାକୁ ପଡ଼ିବ। ଦେଖିବ ମୁଁ ଥିବା ଅବସ୍ଥାରେ ତମ ଶାଶୁଘର ଲୋକ ତମକୁ ନେବାକୁ ନିଶ୍ଚୟ ଆସିବେ। ତୁ ଦିଦିଙ୍କୁ ଚିହ୍ନିନୁ ସୀତା ବାପା? ଦେଖିବୁ ସିଏ ଯାହା କହୁଛନ୍ତି
ସତରେ ସେ ହିଁ ହବ। ସୀତା ଘରୁ ଆସିଲା ପରଠୁ ଦେଖୁଛି ଆପଣ ଅନ୍ୟମନସ୍କ ରହୁଛନ୍ତି, କ'ଣ ଏତେ ଭାବୁଛନ୍ତି? କେମିତି କ'ଣ କରିବି ସେଇ କଥା ଭାବୁଛି। ବୁଝିଲେ ହରିବାବୁ, ଏ ଗାଁରେ ସମସ୍ୟା ବହୁତ, ଏମାନେ ପାଠ ନ ପଢ଼ିଲେ କିଛି ହେଇପାରିବନି। ସୀତା ପାଇଁ କିଛି କରିବେନି? ତା ପାଇଁ ଯଦି ଦୁଇ ଧାଡ଼ି ଖବରକାଗଜରେ ଲେଖିଦିଅନ୍ତେ ତାହେଲେ ଅନ୍ତତଃ ବିଚାରିଟା ନ୍ୟାୟ ପାଇଯାଆନ୍ତା। ମୁଁ ସୀତା କଥା ଯେତିକି ଚିନ୍ତା କରୁନି, ବେଶୀ ଚିନ୍ତା କରୁଛି ଗାଁର ଅନ୍ୟମାନଙ୍କ କଥା। ସୀତା ଆଉ ତା ବାପା ନିଜକୁ କେତେ ଅସହାୟ ମନେ କରୁଛନ୍ତି, ଗାଁରେ ଅନ୍ୟମାନଙ୍କ ଅବସ୍ଥା ବି ସେୟା ହେଇଥିବ ନା? ହଁ ଦିଦି, ଅଭାବ ଅନାଟନ ଏ ଗାଁ ଲୋକଙ୍କର ଅଣ୍ଟା ଭାଙ୍ଗି ଦେଇଛି। ସେମାନଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ହେବା ସହିତ ସାମାଜିକ ଅଧିକାର ବିଷୟରେ ଜ୍ଞାନ ହେବା ଉଚିତ, ଆଉ ଏସବୁ ପାଇଁ ପାଠ ନ ପଢ଼ିଲେ କେମିତି ହବ? ଆପଣ ଠିକ କହୁଛନ୍ତି ଭାବନା ଦିଦି, ଏ ଗାଁ ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେଲେ ଅନେକ ସମସ୍ୟାର ସମାଧାନ ହେଇଯାଆନ୍ତା। ସୀତାର ବାପା ପାଠ ପଢ଼ି ନଥିବାରୁ ତା ଶ୍ୱଶୁର ଦେଇଥିବା ଚିଠିଟା ପଢ଼ିପାରିଲେନି, ସେ ଯଦି ସେ ଚିଠିଟା ପଢ଼ିପାରିଥାନ୍ତେ ତାହେଲେ ସୀତାର ଅବସ୍ଥା ଆଜି ଏମିତି କାହିଁ ହେଇଥାନ୍ତା? ଭରତ ମୂଷା ତ ପିଲାଦିନୁ ପାଠ ପଢ଼ିନାହାନ୍ତି, ଆଉ ଏ ବୁଢ଼ା ବୟସରେ ଚିଠିଟା କ'ଣ ପଢ଼ିଥାନ୍ତେ? ଆପଣ ଯାହା କୁହନ୍ତୁ ଦିଦି, ଯେତେବେଳେ ଯାହା ହବାର ଥିବ ହବ, ଏସବୁ ଭାଗ୍ୟ ଦୋଷ। ଭାଗ୍ୟକୁ ଦୋଷ ଦେଇ ଆପଣ ବି ଅନ୍ୟମାନଙ୍କ ଭଳି ଖସି ଯାଉଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଆମେ ଚେଷ୍ଟା କରୁନୁ। ଆପଣ ତ ହେଲେ କିଛି ପଢ଼ିଛନ୍ତି, ହେଲେ ଆପଣଙ୍କ ଭଉଣୀ ରତନୀ ସେ ତ କିଛି ପାଠ ପଢ଼ିନି, ଆପଣ କ'ଣ ଚାହିଁଥିଲେ ତାକୁ ଘରେ କିଛି ପଢ଼ାଇ ପାରିନଥାନ୍ତେ? ଆପଣ ସିନା ମୋତେ ଦୋଷ ଦେଉଛନ୍ତି ଦିଦି, ହେଲେ ମୁଁ କ'ଣ କରିଥାନ୍ତି? ଝିଅ ପିଲାଟେ ବୋଲି ବାପା ତାକୁ ପାଠ ପଢ଼ିବାକୁ ଛାଡ଼ିଲେନି, ଆଉ ବାପାଙ୍କ ଅନ୍ତେ ମୁଁ ମୁରବୀ ହେଲା ବେଳକୁ ସିଏ ବଡ଼ ହେଇଯାଇଥିଲା, ସେତେବେଳେ ତା ପାଠ ପଢ଼ା କଥା ମୁଁ ଚିନ୍ତା କରିନି। ପ୍ରକୃତରେ ମୁଁ ଆପଣଙ୍କୁ ଦୋଷ ଦେଉନି, ଏମିତି କଥା ଛଳରେ କହିଦେଲି। ମୁଁ ଠିକ୍ କରିଛି, ପ୍ରଥମେ ଏ ଗାଁର ମହିଳାମାନଙ୍କୁ ପାଠ ପଢ଼ି ତାଙ୍କୁ ସେମାନଙ୍କ ଶକ୍ତି ବିଷୟରେ ବୁଝେଇବି। ଆପଣ ଠିକ୍ କହୁଛନ୍ତି ଯେ, ହେଲେ ସ୍ତ୍ରୀ ଲୋକମାନେ ପାଠ ପଢ଼ିବାକୁ ଆସିବା ଏତେ ସହଜ ନୁହେଁ ଭାବନା ଦିଦି। ତଥାପି ଚେଷ୍ଟା କରାଯିବା ତ ଉଚିତ, ସମସ୍ତେ ନ ଆସନ୍ତୁ, 20, 10, 5 ଯେତିକି ଆସିଲେ ବି ଚଳିବ। ମୁଁ ତମମାନଙ୍କୁ ଚିହ୍ନିଛି ନା ତମେମାନେ ମୋତେ ଚିହ୍ନିଛ? ତମମାନଙ୍କ ଭଲ ପାଇଁ ମୁଁ ଏତେ ବାଟରୁ ଆସିଛି, ଘର କାମରୁ ଘଣ୍ଟେ ଦୁଇ ଘଣ୍ଟା ବାହାର କରି ପାଠ ପଢ, ମୁଁ ତମମାନଙ୍କୁ ପଢ଼େଇବି, ମୋ ପାଖରେ ପଢ଼ିବାକୁ କ'ଣ ଲାଜ ଲାଗିବ? ଏ ବୟସରେ କ'ଣ ପାଠ ପଢ଼ିବି? ତମର ଏକଥା ବୁଝିବା ଭୁଲ ମାଉସୀ, ପାଠ ପଢ଼ିବାରେ କିଛି ବୟସ ନାହିଁ, ପାଠ ଦୁଇ ଅକ୍ଷର ପଢ଼ିଲେ କ୍ଷତି କ'ଣ? କିଛି ନହେଲେ ମାଣବସା ଦିନ ପୁରାଣ ତ ପଢ଼ିପାରିବ। ଲୋକ ଦେଖିଲେ ହସିବେ ନା? ଲୋକ ହସାକୁ ଡରି ତ ଆମ ସ୍ତ୍ରୀ ଲୋକମାନଙ୍କ ଅବସ୍ଥା ଆଜି ଏଇଆ। ତମ ଗାଁର ଝିଅ ସୀତାକୁ ଦେଖ, ବାହାସାହା ହେଇକି ବି ସେ ଆଜି ବାପ ଘରେ, ଆଉ ଏବେକା ଘଟଣା ତ ଜାଣିଥିବ, କ'ଣ କରିପାରିଲା ତମେମାନେ? ସେ ଯଦି ଆଜି ପାଠ ଦୁଇ ଅକ୍ଷର ପଢ଼ିଥାନ୍ତା ନିଜେ ରୋଜଗାର କରି ଚଳିପାରିଥାନ୍ତା ତ? ତମେମାନେ କ'ଣ ଚାହ ତମ ଝିଅମାନଙ୍କର ବି ଏଇଆ ହଉ? ତମ ଝିଅମାନେ ଶ୍ୱଶୁର ଘରୁ ତଡ଼ା ଖାଇ ଆସି ତମ ଘରେ ରୁହନ୍ତୁ, ଏଇଆ ଚାହ ତମେମାନେ? ଏ ଯୋଉ ରୋଜଗାର କଥା କହିଲେ ସେ ପୁଣି କେମିତି ହବ? ପାଠ ପଢ଼ିଲେ ସବୁ ସମ୍ଭବ, ତମେମାନେ କେମିତି ମାସକୁ ମାସ କିଛି ରୋଜଗାର କରିପାରିବ ସେ ଦାୟିତ୍ୱ ମୋର, ନିଜକୁ ଏତେ ଛୋଟ ମଣନି, ନିଜର ଶକ୍ତିକୁ ଚିହ୍ନ। ଦିଦି ଠିକ୍ କଥା କହୁଛନ୍ତି, ଚାଲ ଆମେ ସମସ୍ତେ ପାଠ ପଢ଼ିବା, ପାଠ ପଢ଼ି ପଇସା ରୋଜଗାର କରିବା କ'ଣ ଖରାପ? ଆରେ ଏତେ ରାତି ଯାଏ କୁଆଡେ ବୁଲୁଥିଲୁ? ଗାଁରେ ଯାଇଥିଲି, ଗାଁ ଭିତରେ କ'ଣ ଚାଲିଛି ତମେ ବୋଧେ କିଛି ଜାଣିନ ବାପା? ଆରେ ମୁଁ ସବୁ ଜାଣୁଛି, ମୁଁ ଏ ପଞ୍ଚାୟତର ସରପଞ୍ଚ, ମୋର ନ ଜାଣିକିରି କୌଣସି କାମ ହବ? ତାହେଲେ ପ୍ରୌଢ଼ ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ତମେ ବୋଧେ କହିଛ? ଆରେ ମୁଁ କାହିଁ କହିବି, ସେମାନେ ଖୋଲୁଛନ୍ତି, ଖୋଲନ୍ତୁ, ପାଠ ପଢ଼ନ୍ତୁ, ସେଥିରେ ଆମର କ୍ଷତି କ'ଣ? ସେ ଶିକ୍ଷା କେନ୍ଦ୍ର ଖୋଲା ହେଲେ ମୁଁ ତାକୁ ଭାଙ୍ଗିଦେବି କହୁଛି, ସେତେବେଳେ ମୋତେ ଆଉ କିଛି କହିବନି। ତୁ ସେମିତି କାମ କରନା କହୁଛି, ସେ ଯୋଉ ଝିଅ ଆସିଛି ହୁଏତ ତାକୁ ସରକାର ପଠେଇଥିବେ, ତୁ ଗଣ୍ଡଗୋଳ କଲେ ଅସୁବିଧାରେ ପଡ଼ିଯିବୁ ମନୁ। ଏ ଗାଁରେ ସମସ୍ତେ କୁଆଡ଼େ ପାଠ ପଢ଼ିବେ, କେହି ମୂର୍ଖ ରହିବେନି, ଗାଁଟା ସ୍ୱର୍ଗ ହେଇଯିବ। ଆଉ ହେଇଯାଉ, ଆମର କ'ଣ ଅସୁବିଧା ହେଉଛି?
ପାଠ ପଢ଼ିଗଲେ ତ ଟଙ୍କା ମନକୁ ଆସି ଘରେ ପଶିଯିବ ନାହିଁ, ଅଭାବରେ ପଡ଼ିଲେ ବଳେ ମୋ ପାଖକୁ ଆସିବେ। ଏ ଗାଁର ଅଧାରୁ ବେଶି ଲୋକ ତ ଆମ ଜମିରେ ଚଳୁଛନ୍ତି, ସେମାନଙ୍କୁ ପାଠ ପଢି ଯିବାକୁ ମନା କରୁନ। ତୁ ତର୍ତ୍ତ ବୋଲି ମୁଁ ତର୍ତ୍ତ, ତୁ କ'ଣ ଭାବିଛୁ ମୁଁ ଚୁପ୍ ହେଇ ବସିଛି? ଆରେ ବିଷ ଖେଳିବାକୁ ସମୟ ଲାଗିବ, ତୁ ଦେଖ ମୁଁ କ'ଣ କରୁଛି। ସେ ଝିଅଟା ଗାଁ ସ୍ତ୍ରୀ ଲୋକ ଆଗରେ ମନାରେ ଇଆଡ଼େ ସିଆଡ଼େ ଶୁଖାଉଛି, ତମେ ଖାଲି ମନା କରୁଛ ବୋଲି ନହେଲେ। ଆରେ ସେ ଯୋଉ ବାଟେ ବାଟେ ଆସିଛି ସେଇ ବାଟେ ବାଟେ ଫେରିଯିବ। ତୁ ଗଲୁ ଲୁଗାପଟା ବଦଳିକି ଆ ଖାଇବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ ସ୍ୱରୂପ? ଆଉ କ'ଣ ଖବର? ଭଲ, ତମେ କୋଉଠୁ କହୁଛ ଭାବନା? ଏଇ ମଧୁପୁରଠୁ ଟିକେ ଦୂରରେ ଗୋଟେ ପୋଷ୍ଟ ଅଫିସ ଅଛି, ମୁଁ ସେଇଠୁ କରୁଛି। ପୋଷ୍ଟ ଅଫିସରୁ କହୁଛ? ତମ କାମ କେତେ ବାଟ ହେଇଗଲା? ହଁ ଶୁଣ, ମୁଁ ତମକୁ ଅପେକ୍ଷା କରିଛି, ତମେ ଜିନିଷପତ୍ର ଧରି ଆସିଲେ ପଢ ଶିକ୍ଷା କେନ୍ଦ୍ର ଖୋଲା ହବ। ସ୍ତ୍ରୀ ଲୋକମାନେ ତାହେଲେ ପାଠ ପଢିବାକୁ ରାଜି ହେଇଗଲେ? ସେମାନଙ୍କୁ ବୁଝିବାକୁ ଟିକେ ସମୟ ଲାଗିଲା, ଶେଷରେ ସେମାନେ ରାଜି ହେଲେ। ପୁରୁଷମାନଙ୍କ ପୌଢ଼ଶିକ୍ଷା କେନ୍ଦ୍ର ବିଷୟରେ ହରିବାବୁ କ'ଣ କହୁଛନ୍ତି? ତମେ ଆସିଲେ ତାଙ୍କ ସାଙ୍ଗେ କଥା ହବନି? ରହିଲି। ହଁ ଶୁଣ, ତମେ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ପୌଢ଼ଶିକ୍ଷା କେନ୍ଦ୍ର ଖୋଲା ହବ। ତମେ ବ୍ୟସ୍ତ ହୋଇନି ଭାବନା, ମୁଁ ଶୀଘ୍ର ଯାଇ ପହଞ୍ଚି। ହଁ ହଁ ରହିଲି। ଅରଟ ମାନେ କ'ଣ କହିଲା ରତନୀ? ଅରଟ ମାନେ ଯୋଉଥିରେ ସୂତା କଟା ହୁଏ ତାକୁ ଅରଟ କହନ୍ତି। ଟ ଗର, ଟଗର ମାନେ ଟଗର ଫୁଲ। ଧ ବ ଧବଳ, ଧବଳ ମାନେ କ'ଣ ଜାଣିଛ ସୀତା? ଧବଳ ଧବଳ ମାନେ ଧବଳ ମାନେ ଧଳା, ଧଳା ରଙ୍ଗକୁ ଧବଳ କୁହାଯାଏ। ଆଚ୍ଛା ଏବେ ମୁଁ ଯାହା କହୁଛି ମୋ ସାଙ୍ଗରେ କୁହ। କ ଟ କ କଟକ, କଟକ। ଅ ର ଅରଟ, ଅରଟ। ଟ ଗ ର ଟଗର, ଟଗର। ଧ ବ ଳ ଧବଳ, ଧବଳ। ଆଚ୍ଛା ଆଜି ପାଠପଢ଼ା ଏତିକି ଥାଉ, ଏବେ ତମେମାନେ ଯାଅ, ପୁଣି କାଲି ପଢ଼ିବା। ପ୍ରକୃତିରେ ଭାବନା, ଏଇ ସ୍ତ୍ରୀ ଲୋକମାନଙ୍କର ପାଠ ପଢିବାର ବହୁତ ଆଗ୍ରହ ଅଛି। ସେମାନେ କେତେ ମନପ୍ରାଣ ଦେଇ ପାଠ ପଢୁଥିଲେ ମୁଁ ସେ ହିଁ ଦେଖୁଥିଲି। ଏମାନେ କ'ଣ ଖୁସିରେ ପାଠ ପଢିବାକୁ ରାଜି ହେଉଥିଲେ? ସୀତା ଘଟଣାର ଉଦାହରଣ ଦେଇ ମୁଁ ଏମାନଙ୍କୁ ରାଜି କରାଇଛି ନା? ହେଲେ ଏ ଗାଁର ପୁରୁଷ ଲୋକମାନଙ୍କୁ ପାଠ ପଢିବା ପାଇଁ ରାଜି କରାଇବା ଏତେ ସହଜ କଥା ନୁହେଁ। ମୁଁ ବି ପ୍ରଥମେ ସେମିତି ଭାବୁଥିଲି, ଏଇ ସ୍ତ୍ରୀ ଲୋକମାନଙ୍କର ପାଠ ପଢିବା ଦେଖି ପୁରୁଷମାନଙ୍କର ମଧ୍ୟ ପାଠ ପଢିବାର ବହୁତ ଆଗ୍ରହ ଆସିଲାଣି। ତାହେଲେ ତ ତମେ ସରପଞ୍ଚକୁ ଜିତିଗଲ। ଜିତିବିନି, ଏଇ ଯୋଉ ପ୍ରତିଦିନ ମୁଁ ସମୟ ନଷ୍ଟ କରି ତାଙ୍କୁ ବୁଝାଉଛି, ତା ତ ଗୋଟେ କିଛି ମୂଲ୍ୟ ଅଛି। ତମେ ଦେଖିବ ଏଇ ଛଅ ସାତ ଦିନ ମଧ୍ୟରେ ମୁଁ ବି ପୁରୁଷମାନଙ୍କୁ ପାଠ ପଢିବାକୁ ଆରମ୍ଭ କରିବି। ଚ କ କ ଚକ ଚକ ଛ ଛ କ କ ଛକ ଛକ ଅ ଅ ଖ ଅଖ ଅଖ ପ ପ ର ର ପର ପର ଖ ର ର ହର ହର ଛରେ ଆକାର ଛା ତରେ ରଫଳାତ୍ର ଛାତ୍ର ମରେ ହସେଇ କର୍ମି ତରେ ରଫଳାତ୍ର ମିତ୍ର।
हर्षकार महु ल हर्षकार लु ह लुह पाहिला अंधार रजनी उठ उठ बाळके नवीन प्रभात समय एबे गाओ फुलके दश दिग देख उज्ज्वल पाई रवि किरण फूल फुटी अछि काननें धीरे बहे पवन कृषक भाई कृषि काम कर मन लगाई थर थर झर झर वृष वृष मृग कृपा मधुपुर लोक स्वाक्षर कर आपण माने किछ कम कथा करना अच्छा मधुपुर को आपण माने बाछले केमिति सेति पई मधुपुर रा हरिबाबू हि दाई से प्रथमे आम ऑफिस को आसी मधुपुर रे घटितबा गोटे घटना विषय रे हमको कहिथिले आ सेति पई प्रथमे मु मधुपुर आस्थिली आपण तो जानथि सर लोक मान को पड़ोसी के विषय रे कहले केही सुनिबे नै से मान को बुझिया कहले तांको मन को छुइया भली गोटे घटना टिए दरकार आ मधुपुर रे घटितबा सेमति गोटे घटना को नै भावना प्रथम स्त्री लोक मान को एकाठी करि पारथिले से माने पाठ पढ़िले जे हेले से मान को आर्थिक अवस्था रे उन्नति न घटिले अन्य गांव रे लोक माने ए बस रे पाठ पढ़िबा को काहे चाहिबे ताले आपण कोन करिवो चाहुछु मु भाबु छी स्त्री लोक मान को नै किछि रोजगार कला भली काम आरंभ कले से मान को आर्थिक परिस्थिति रे उन्नति घटंता एवं तार प्रभाव पुरुष मान को ऊपर भी पड़ंता भलो कथा आपण 10 15 जन स्त्री लोक नै गोटे सेल्फ हेल्प ग्रुप ओडिया जहाँ कहते स्व सहायक गोष्ठी गठन करूँ से चाहिए सरकार से आर्थिक सहायता आउ तालीम देवे योजनार काम एमती हवा दरकार जो कम टी स्त्री लोक मैंने निज घर काम भाई बहुत आग्रह करेंगे से ग्रुप कर सरकार तो आर्थिक सहायता जोगे प्रतिदिन जो क्षीर उत्पादन हम सरकार तो निजे किए एथर तो किसी असुविधा ना हाँ भल हाँ आपण टिके सर हमको ए विषय रे सहायता करंतिनी सहायता करिवा त मो काम आपण माने फॉर्म नी काम लागि जाय ताल समय आछु सर नमस्कार अरे बस छ हां अरे कोड जायथिल ना कोन ए सदैपुर जायथिल कुटिया कहीं बस सहना ना से गोशाला कम बाहर को जाती को भगवान जन आम गाँव को पठाई एम गाँव रही दिन ठीक आम गाँव रहा कलिक जीवा देखु खाली से नुहरे गोशालाटा आग आरंभ हो जाऊपर देखिए गाँव टा कमी हसी उठब से कथा कौन मुझे जानी कि ना कहीं कहती भगवान से पठाई हरि भाई डेरी आने जा
ହେଲା ରତନୀ ଜାଣିଛ ଆଜି ନା ସୀତା ପାଉ ନାମ ତା ବର ଆସିଛି ସତରେ ଯା ହଉ ସେମାନଙ୍କୁ ଆଜି ଚାଲିଯିବେ ମ ଚାଲୁନ ତାଙ୍କ ଘର ଆଡ଼େ ଯିବା ହଁ ହଁ ଚାଲ କଣ ସୀତା କୁଆଡ଼େ ବାହାରିଲ ଭାବନା ଦିଦି ସୀତାପା ଦିଦିଙ୍କୁ ତ ଚିହ୍ନେଇ ଦେଲୁ ହେଲେ ସିଏ କିଏ କହିଲୁନି ତ ଶାଶୁ ଘରକୁ ଯିବା ଆଗରୁ ଆପଣଙ୍କୁ ଦେଖା କରିବାକୁ ଯାଉଥିଲୁ ସୀତାକୁ ସବୁଦିନ ପାଇଁ ରଖିବ ନା ପୁଣି ଆଣି ଛାଡ଼ିଦେବ ତମ ଯୌତୁକ ଜିନିଷ ଏ ଯାଏ ଦିଆ ହେଇନି ପରା ସେ କଥା କୁହନ୍ତୁନି ଦିଦି ସବୁ ଭୁଲ ମୋରି ସୀତା ଗାଁକୁ ଫେରିବନି ଆମେ ଦୁଇ ଠିକ କରିଛୁ ଗାଁରେ ଗୋଟେ ପ୍ରୌଢ଼ଶିକ୍ଷା କେନ୍ଦ୍ର ଖୋଲିବୁନି